ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ, ମୁଣ୍ଡ ଗୁଞ୍ଜିବା ପାଇଁ ରହିଛି ଭଙ୍ଗା ଘର, ତ ପେଟ ପାଇଁ ଜଙ୍ଗଲ ଜଙ୍ଗଲ ବୁଲି ସଂଗ୍ରହ କରିବାକୁ ପଡ଼ୁଛି ଫଳମୂଳ। ସ୍ୱାଧୀନତାର 75 ବର୍ଷ ପରେ ବି ଏମାନଙ୍କୁ ମିଳିନି ନାଗରିକତାର ପରିଚୟ, ନାହିଁ ଭୋଟ ଦେବାର ଅଧିକାର। ବିଜେଡିର 20 ବର୍ଷ ଶାସନ କାଳରେ ଆମ ରାଜ୍ୟ କେତେ ବିକାଶ କରିଛି ତାହା ଏ ଦୃଶ୍ୟ ବଖାଣୁଛି। ନୟାଗଡ଼ ଓଡ଼ଗାଁ ବ୍ଲକ କଜଡ଼େଇପାଲି ପଞ୍ଚାୟତରେ ଏଭଳି ଅସହାୟ ଜୀବନ ବିତାଉଛନ୍ତି 3 ମାଟିଆକଡ଼ା ସମ୍ପ୍ରଦାୟର ପରିବାର। ହେଲେ ଆଜି ଯାଏଁ ଏମାନଙ୍କ ଉପରେ ପଡ଼ିନି ପ୍ରଶାସନର ନଜର। ଆମେ ଚଳୁଛୁ ଆଜ୍ଞା, ଏମିତି ମାଗେ ଯଥା କରିକିରି ଆମେ କଷ୍ଟ ଦୁଃଖ ଆଳୁ ଆଳୁ କରୁଆ ବିକିକିରି କୁଡ଼ି ଆଣିକି ତାଡ଼ିକିରି ଆମେ ଖାଇକିରି ଏମିତି ବସୁଛୁ। ଆମକୁ ଘର ନାହିଁ କି ଦୁଆର ନାହିଁ କିଛି ନାହିଁ, ଆମେ ଏମିତି ସରକାର କେଉଁ ସରକାର ଆମକୁ ଦେଖୁନି, କେଉଁ ସରକାର ଆମେ ମାଗିଲେ କିଏ ଆଉ କିଏ ଶୁଣୁନାହାନ୍ତି, ଗାଁ ବାଲା କିଏ ଶୁଣୁନାହାନ୍ତି, ଆମକୁ କିରୋସିନ ନାହିଁ କି ନାଇନ ନାହିଁ କି କିଛି ନାହିଁ, ଆମର ଦୁଃଖ ଭ୍ରମଣ ଜାଣୁଛି, ଭ୍ରମଣରେ ଆମ ଦୁଃଖ ଦେଖୁଛି, କଷ୍ଟ ପଡ଼ିକିରି ଖାଉଛୁ ଆଜ୍ଞା। ଜାଣିଲ ଆପଣ ଆମ ଦେଖିଏ ଦୁଃଖ ଦେଖୁନାହାନ୍ତି, କିଏ କ'ଣ ଦେଖିପାରୁନାହାନ୍ତି, ଯାହା ଜଙ୍ଗଲରେ ଗଲେ ଜଙ୍ଗଲ ଆଳୁ ପଳ ଆଣିଲେ, ଖର ଆଣିଲେ, ଆଳୁ ଆଣିଲେ, ବିକିବା ଲୋକ ଖାଇବା ଲୋକ ଆଜ୍ଞା, ଆଉ କିଛି ଆଉ କିଛି ଟ୍ରାଭେଲ ନାହିଁ କିଛି ନାହିଁ, ଘର ଦେଖିଲେ ତାଳପତ୍ର ଘର, ତେଣୁ କରି ଆଜ୍ଞା ଆମେ ଏମିତି ଭିକ୍ଷ ମାଗିକିରି ଏମିତି ମୁଣ୍ଡ ପତ୍ର ନାଟ କରିକିରି ଆଜ୍ଞା ଆମେ ଦୁଃଖ ସଳଉଛୁ, ଆଉ କେଣ କରି ଆଧାର କାର୍ଡ଼ ନାହିଁ କି ବିପା କାର୍ଡ଼ ନାହିଁ। ଉପାନ୍ତରେ ବାଟ ହୁଡ଼ୁଛି ବିକାଶ, ଆବାସ ରାସନ ଭତ୍ତା ପାଲଟିଛି 7 ସପନ। ଏହି ମାଟିଆକେଡ଼ା ସମ୍ପ୍ରଦାୟଙ୍କର ଏକମାତ୍ର ସାହା ଭରସା ପାଲଟିଛି ଜଙ୍ଗଲଜାତ ଦ୍ରବ୍ୟ। ତେବେ ଏମାନଙ୍କୁ ସେମାନଙ୍କ ଅଧିକାର ଦେବା ସହ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାରଙ୍କ ଯୋଜନା ଥିଲେ ମଧ୍ୟ ସରକାରଙ୍କ ଯୋଜନାଟା ଜନସାଧାରଣ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ସରକାରଙ୍କ ପାଖରେ ଦାବି କରିବା ହେଉ ତାଙ୍କୁ ବାସସ୍ଥାନ, ରହିବାର ବାସସ୍ଥାନ, ତାଙ୍କୁ ସରକାରଙ୍କ ଯୋଜନା ଯେଉଁ ଆମର ଅଛି ମୋ କୁଡ଼ିଆ ଯୋଜନା, ତାଙ୍କୁ ସେଇ ଭିତରେ ଜାଗା ଦେବା ଦରକାର, ଘର ଦେବା ଦରକାର, ତାଙ୍କୁ ରେସନ କାର୍ଡ଼ ଦେବା ଦରକାର। କେବେ ଏହି ଅସହାୟଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଆଉ କେବେ ଏମାନଙ୍କୁ ତାଙ୍କ ଅଧିକାର ମିଳୁଛି ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ।